ତେବେ କେନ୍ଦ୍ରାପଡ଼ାର ସାନବାବୁଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା। କିଏ ଏହି ସାନବାବୁ? ଏହା ଉପରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବେ ମାୟାବିନୀ ଅର୍ଚ୍ଚନାଙ୍କ ବ୍ୟାଙ୍କ ଲକରରେ ଥିବା ହାର୍ଡଡିସ୍କରୁ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ାର ଏହି ସାନବାବୁଙ୍କ ସମ୍ପର୍କରେ ସୂଚନା ମିଳିଛି। ତେବେ ଅର୍ଚ୍ଚନା କିଛି ଗୋଟେ ଜିନିଷ ସାନବାବୁଙ୍କ ନିକଟରେ ଡିମାଣ୍ଡ କରୁଥିବା ବେଳେ ସାନବାବୁ ଆସନ୍ତା ସଣ୍ଡେ ପକ୍କା ବୋଲି ସେ କହିଛନ୍ତି। ତେବେ ଏହା ସହ ସାନବାବୁ ଜଣକ ଅର୍ଚ୍ଚନାଙ୍କୁ କହିଛନ୍ତି ଦିଲ୍ଲୀରୁ ଆର୍କିଟେକ୍ଟ ଆସୁଛନ୍ତି ତେବେ କଥା ହେବା ପାଇଁ, ଆଉ ଅର୍ଚ୍ଚନା କହୁଛନ୍ତି ଓଡ଼ିଶାରେ କ'ଣ ଆର୍କିଟେକ୍ଟ ନାହାନ୍ତି କି ଦିଲ୍ଲୀରୁ ଆସୁଛନ୍ତି? ତେବେ ସାନବାବୁ ଉତ୍ତରରେ କହୁଛନ୍ତି 100 ପିଲାରେ ମହଲ ଛିଡ଼ା ହେବ, ତେବେ ଓଡ଼ିଶା ଆର୍କିଟେକ୍ଟ କ'ଣ ପାରିବେ? ତେବେ ପୋଲିସ ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି ଯେ କି ବ୍ୟାଙ୍କ ଲକରରୁ ଜବତ ହୋଇଥିବା ହାର୍ଡଡିସ୍କରୁ ଏହି ଅଡିଓଟି ମିଳିଛି, ଆଉ ଏହି ହାର୍ଡଡିସ୍କରେ ଏହି ବାର୍ତ୍ତାଳାପ ଶୁଣିବା ପାଇଁ ମିଳିଛି। ତେବେ ବ୍ଲାକମେଲର ଅର୍ଚ୍ଚନାଙ୍କ ଲିଙ୍କରେ ଆସି ବ୍ଲାକମେଲିଂର ଶିକାର ହୋଇଥିବା ପଲିଟିକାଲ ମ୍ୟାନ୍ ମାନଙ୍କୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା। ତେବେ ଅର୍ଚ୍ଚନାଙ୍କ ଗିରଫର 5 ଦିନ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରତିକ୍ରିୟା ନ ରଖିବା, ତେବେ ଏହି ଘଟଣାରେ ଅନେକ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ପୁରା ଘଟଣାର ରହସ୍ୟକୁ ନେଇ ରାଜନୈତିକ ମହଲରେ ବର୍ତ୍ତମାନ ସମୟରେ ଜୋରଦାର ଚର୍ଚ୍ଚା।